ସାମ୍ନାକୁ ଆସିଲା ବମିଖାଲ ଫ୍ଲାଏଓଭରର ସତ। ନିମ୍ନମାନର କାମ ସହ ଏସ୍ଓପି ପାଳନ କରିନଥିଲା ଠିକା ସଂସ୍ଥା। ମୁଖ୍ୟମନ୍ତ୍ରୀଙ୍କୁ ପୂର୍ତ୍ତ ବିଭାଗର ରିପୋର୍ଟ। ତିନି ଯନ୍ତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ। ବିଜେପୁର ବ୍ୟାଟେଲ ଗଡ଼ ରକ୍ଷା ପାଇଁ ସେନାପତି ସନ୍ଧାନରେ କଂଗ୍ରେସ। ବିଜେପି ପରେ ଅସନ୍ତୋଷ ମ୍ୟାନେଜ କଲା ବିଜେଡି। କ୍ୟାମ୍ପେନ୍ ପାଇଁ ନବୀନ ନିବାସରେ ମନ୍ତ୍ରଣା। ଅଙ୍ଗନବାଡ଼ି କର୍ମୀଙ୍କ ଆନ୍ଦୋଳନକୁ ନେଇ ଜୋର ଧରିଲା ରାଜନୀତି। ବିଜେପି କହିଲା ଦାୟିତ୍ୱ ଖସାଉଛନ୍ତି ରାଜ୍ୟ ସରକାର। ମନ୍ତ୍ରୀଙ୍କ ଜବାବ ଦରମାରେ କେନ୍ଦ୍ରର ରହିଛି ବଡ଼ ଭାଗ। ମାସକ ଭିତରେ ସମାଧାନ ପାଇଁ ପ୍ରତିଶ୍ରୁତି। ଦଶ ଦିନ ପରେ ହଟିଲା ହସିନା ମର୍ଡର ମିଷ୍ଟ୍ରିରୁ ପରଦା। ଭୁବନେଶ୍ୱରରୁ ଧରା ପଡ଼ିଲା ହତ୍ୟାକାରୀ ପ୍ରେମିକ। ପୋଲିସ କହିଲା ବିବାହ ପାଇଁ ମନା କରିବାରୁ ଗଳାକାଟି କଲା ହତ୍ୟା। ଟ୍ରେନ୍ ଆଗରେ ପଶୁ ଭଳି ଘଟାର ଖୋଲତାଡ଼। କଳାହାଣ୍ଡି କାଞ୍ଜେଲ ରୋଡ୍ ଷ୍ଟେସନ ପାଖରେ କିଭଳି ଅଟକିଲା ସମ୍ବଲପୁର ରାୟଗଡ଼ା ଟ୍ରେନ୍, ତାକୁ ନେଇ ଉଠିଲା ପ୍ରଶ୍ନ। ରେଳ ବିଭାଗ ଆଡ଼କୁ ଉଠିଲା ଅଙ୍ଗୁଳି। ତୈଳଦର ହ୍ରାସ ପାଇଁ କେନ୍ଦ୍ରର ପଦକ୍ଷେପ। ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର କହିଲେ 5% ଭ୍ୟାଟ୍ ଛାଡ଼ କରନ୍ତୁ ରାଜ୍ୟ। ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିବେ ଜେଟ୍ଲି। ଆଦର୍ଶ ପଞ୍ଚାୟତରେ ମିଳୁନି ମୌଳିକ ସୁବିଧା। ଜଗତସିଂହପୁର ବାଗୋଇରେ ଅପହଞ୍ଚ। ସ୍ୱାସ୍ଥ୍ୟ, ବିଜୁଳି ଏବଂ ପାଇପ୍ ପାଣି ଅବ୍ୟବସ୍ଥାକୁ ସ୍ୱୀକାର କଲେ ସାଂସଦ। 2 ବର୍ଷରେ ପରିବର୍ତ୍ତନର ପ୍ରତିଶ୍ରୁତି। ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଅବିନାଶ ଷଡ଼ଙ୍ଗୀ। ପଦାକୁ ଆସିଲା ବମିଖାଲ ଫ୍ଲାଏଓଭରର ସତ। ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଡିଓର ଏସ୍ଓପି ପାଳନ କରିନି ଠିକା ସଂସ୍ଥା। ଖାଲି ସେତିକି ନୁହେଁ, ଭିତ୍ତିଭୂମି ସୁଦୃଢ଼ ନଥିବା ବେଳେ କାମ ନିମ୍ନମାନର ହୋଇଛି। ଆଜି ମୁଖ୍ୟମନ୍ତ୍ରୀଙ୍କୁ ବମିଖାଲ ଫ୍ଲାଏଓଭର ଭୁଶୁଡ଼ିବା ଘଟଣାର ତଦନ୍ତ ରିପୋର୍ଟ ପ୍ରଦାନ କରିଛି ପୂର୍ତ୍ତ ବିଭାଗ। ଫ୍ଲାଏଓଭର ଭୁଶୁଡ଼ିବା ପାଇଁ 3 ନିଲମ୍ବିତ ଯନ୍ତ୍ରୀ ଦାୟୀ କରାଯିବା ସହିତ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ କରାଯାଇଛି। ସେହିପରି ନିର୍ମାଣକାରୀ ଠିକା ସଂସ୍ଥା ପଣ୍ଡା କନ୍ଷ୍ଟ୍ରକ୍ସନକୁ କଳା ତାଲିକାଭୁକ୍ତ କରିବା ପାଇଁ ମଧ୍ୟ ସୁପାରିଶ କରିଛି ବିଭାଗ। ଗତ ସେପ୍ଟେମ୍ବର 10 ତାରିଖରେ ନିର୍ମାଣାଧୀନ ଫ୍ଲାଏଓଭରର ଏକ ସ୍ଲାବ୍ ଭୁଶୁଡ଼ି ପଡ଼ିବାରୁ ଜଣଙ୍କର ମୃତ୍ୟୁ ହୋଇଥିଲା। ଏଥିରେ 10 ଅଧିକ ଲୋକ ଆହତ ହୋଇଥିଲେ। ପୂର୍ତ୍ତ ବିଭାଗ ମୁଖ୍ୟ ଯନ୍ତ୍ରୀଙ୍କୁ ଏହାର ତଦନ୍ତ ଦାୟିତ୍ୱ ଦିଆଯାଇଥିଲା। ରିପୋର୍ଟ ଆଧାରରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ପୂର୍ତ୍ତ ସଚିବ ସୂଚନା ଦେଇଛନ୍ତି। ବିଜେପୁର ବିଜୟ ପାଇଁ କ୍ଷେତ୍ର ପ୍ରସ୍ତୁତ କରୁଛନ୍ତି ବିଜେଡି ଏବଂ ବିଜେପି। ବିଜେଡିର ପ୍ରାର୍ଥୀ ଚୟନ ସରିଥିବା ବେଳେ ବିଜେପି ପ୍ରାର୍ଥୀ ଚୟନ ଚୂଡ଼ାନ୍ତ ପର୍ଯ୍ୟାୟରେ। ହେଲେ ରେସ୍ରେ ପଛରେ ପଡ଼ିଯାଇଛି କଂଗ୍ରେସ। ନିଜ ଗଡ଼ ରକ୍ଷା ପାଇଁ ସେନାପତି ଖୋଜୁଛି ଦଳ। ସେପଟେ ବିଜେପୁର ପାଇଁ ଅଚାନକ ବୈଠକ ଡାକି ଦଳୀୟ ନେତାଙ୍କୁ ମନ୍ତ୍ରଣା ଦେଇଛନ୍ତି ନବୀନ ପଟ୍ଟନାୟକ। ବିଜେପୁରରେ ଦମ୍ ଦେଖାଇବା ପାଇଁ ବିଜେଡି ବିଜେପି ମଧ୍ୟରେ ଛକା ପଞ୍ଝା। ଉଭୟ ଦଳ ପ୍ରସ୍ତୁତ କରୁଛନ୍ତି ବ୍ଲୁ ପ୍ରିଣ୍ଟ। ନବୀନ ନିବାସରେ ଆଜି ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଚାନକ କରିଛନ୍ତି ବୈଠକ। ବରଗଡ଼ର ପର୍ଯ୍ୟବେକ୍ଷକ ତଥା ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କ ସହ କରିଛନ୍ତି ଆଲୋଚନା। କଂଗ୍ରେସର ସ୍ୱର୍ଗତ ବିଧାୟକ ସୁବଳ ସାହୁଙ୍କ ପରିବାରକୁ ବିଜେଡିକୁ ଆଣି ଅନୁକମ୍ପା ଭୋଟ ହାତେଇବା ଲକ୍ଷ୍ୟରେ ବିଜେଡି। ସେପଟେ ଦଳର ଉପସଭାପତି ତଥା ମନ୍ତ୍ରୀ ଦାମୋଦର ରାଉତଙ୍କ କହିବା କଥା ଅନୁକମ୍ପା ଭୋଟ କାହାକୁ ମିଳିବନି। ସେପଟେ ବିଜେପି ଏବେ ପ୍ରାର୍ଥୀ ଚୟନ କାର୍ଯ୍ୟରେ ଲାଗି ପଡ଼ିଛି। ଦଳର ଅସନ୍ତୁଷ୍ଟ ଜିଲ୍ଲା ସଭାପତି ନାରାୟଣ ସାହୁଙ୍କ ମାନଭଞ୍ଜନ କରିବା ପରେ ଏବେ ଦଳ ମିଶନ ବିଜେପୁର ପାଇଁ ପ୍ରକ୍ରିୟା ଆରମ୍ଭ କରିଛି। ଏହି କ୍ରମରେ ବରଗଡ଼, ବଲାଙ୍ଗୀର, ସମ୍ବଲପୁର ଓ କଳାହାଣ୍ଡି ଲୋକସଭା କ୍ଷେତ୍ରର ଦାୟିତ୍ୱ ନେଇଥିବା ବିଜେପି ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ଅନିଲ ଜୈନ ଓଡ଼ିଶା ଆସିଛନ୍ତି। ସଭାପତି ଏବଂ ମାନ୍ୟବର ମନ୍ତ୍ରୀ ସୁଶାନ୍ତ ବାବୁ କହିଥିଲେ ଯେ ବାବୁଙ୍କ ପଦଯାତ୍ରା କାର୍ଯ୍ୟକ୍ରମ ହେଉଛି ବିଜେପୁରରେ ଅନ୍ୟ ଅଞ୍ଚଳକୁ ଯିବା ପାଇଁ। ମୁଁ ସେ ବିଷୟରେ ବିଜେପୁର ଯିବା ପାଇଁ କଥାବାର୍ତ୍ତା ହେଇକି ଆସିଛି। ମୁଁ ତାଙ୍କ ସହିତ ଡେଟ୍ ଫିକ୍ସ କରିକି ଯିବି ବୋଲି ସେ ବିଷୟରେ କଥାବାର୍ତ୍ତା ହେଇଛି। ତେଣୁ ଅନ୍ୟ ବିଷୟରେ କ'ଣ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେଇଛି ମୁଁ ସେଥିରେ ଉପସ୍ଥିତ ନଥିଲି। 85 ମସିହା ନିର୍ବାଚନ 3 ଦିନ ଥିଲା, ମୋ ବାପା ମରିଗଲେ, ମୁଁ 1500 ଭୋଟ୍ ହାରିଗଲି।
ମୋତେ କାଇଁ ସିମ୍ପାତି ମିଳିଲା ଅନୁକୂଳ ମିଳିଲାନି ସେଇଭଳି ଭାବରେ ସୁବଳ ସାହୁଙ୍କର ସେମିତି ଯଦି ସ୍ୱୀକୃତି କିଛି ଥିବ ତାହେଲେ ତାଙ୍କ ପତ୍ରିକା ଅନୁକୂପ ମିଳିପାରେ ନାଇଁ ଆଜ୍ଞା ଉମେଦବାର ଅଭି ଷ୍ଟେଟ୍ କି ଟିମ୍ ଇସ୍ପର କାମ କରି କ୍ୟୁକି ମେଁ ଅଭି ଆୟା ହୁଁ ମୁଝେ ଚାର ଲୋକସଭା ସିଟ୍ ଦେଖନି ହେ ଆଜ ମେରି ବୈଠକ ସମ୍ବଲପୁର କି ଔର କାଲାହାଣ୍ଡି ଲୋକସଭା କି ହେ ଗୋଟିଏ ପଟେ ବିଜେଡି ଓ ବିଜେପି ବିଜେପୁର ଦଖଲ ପାଇଁ ରଣନୀତି କରୁଥିବା ବେଳେ କଂଗ୍ରେସ ଶିବିର ଖାଁ ଖାଁ ଦଳ ପକ୍ଷରୁ ଏଯାଏଁ କିଏ ପ୍ରାର୍ଥୀ ହେବ ସେ ନେଇ ଘୋଷଣା କରାଯାଇନି ହେଲେ ବରିଷ୍ଠ ନେତା ଜୟଦେବ ଜେନା କହିଛନ୍ତି ଜମି ଆମର ଆମେ ଦଖଲ କରିବୁ ସେପରି ବରିଷ୍ଠ ନେତା ଶରତ ରାଉତ କହିଛନ୍ତି କଳା ଟଙ୍କାରେ ବିଜେଡି ଓ ବିଜେପି ଯାତ୍ରା କରୁଛନ୍ତି ଜମି ଆମେ କାହାକୁ ଦେଇନୁ ସେ ଜମି ଆମର ଆମେ ପାଖାପାଖି ଦୁଇ ଦଶନ୍ଧି ଧରିକି ସେ ଜମିକି ଚାଷ କରିଛୁ ଏବଂ ଫସଲ ଉତ୍ପାଦନ କରିଛୁ ଏବଂ ବିଜେପୁର କଂଗ୍ରେସରେ କଂଗ୍ରେସରେ ହିଁ ରହିବ ସେମାନଙ୍କର ଯେଉଁ ଲଢ଼େଇଟା ଯେତେ ତୀବ୍ରତର ହେବ ସେଥିରେ ଫାଇଦା କେବଳ କଂଗ୍ରେସ ହିଁ ପାଇବ ଆଉ କେହି ପାଇବେନି ଯେ ବାହାରେ ଯେଉଁ ପ୍ରଚାର ହେଉଛି ସେଠି ବିଜେପି ବଢ଼ିଗଲା ବିଜେଡି ବଢ଼ିଗଲା ଏସବୁର କିଛି ମାନେ ରହେ ନାହିଁ ଏମାନେ କ୍ଷମତା ଏବଂ କଳାଧନର ଔଦ୍ଧତ୍ୟ ପ୍ରଦର୍ଶନ କରି ଚାଲିଛନ୍ତି ବିଜେପୁର ଦଖଲ ପାଇଁ ଏବେଠାରୁ ଆରମ୍ଭ ହୋଇଗଲାଣି କାଉଣ୍ଟଡାଉନ୍ ଘୋଷଣା ହୋଇନି ତାରିଖ କିନ୍ତୁ ରଣନୀତି ତୟାରରେ ଏବେ ଆଗରେ ରହିଛନ୍ତି ବିଜେଡି ଓ ବିଜେପି ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ରଶ୍ମିତା ଦାସ ଶିବାନନ୍ଦ ଦାସ ଓ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ ଇଟିଭି ନ୍ୟୁଜ୍ ବିଜେପୁରରେ ବିଜେଡି ସ୍ଥାନୀୟ ଶାଖାରେ ଅସନ୍ତୋଷକୁ ମ୍ୟାନେଜ୍ କରିବାରେ ସଫଳ ହୋଇଛି ବିଜେଡି ରୀତା ସାହୁଙ୍କୁ ପ୍ରାର୍ଥୀ କରାଯିବା ପରେ ଏହାକୁ ନେଇ ଅସନ୍ତୁଷ୍ଟ ଥିଲେ ଦଳୀୟ ନେତା ପ୍ରଭାତ ଆଦିତ୍ୟ ମିଶ୍ର ତେଣୁ ତାଙ୍କର ମାନଭଞ୍ଜନ ପାଇଁ ଆଜି ରାଜ୍ୟ ବିଜେଡି କାର୍ଯ୍ୟାଳୟରେ ଦଳୀୟ ନେତାଙ୍କ ବୈଠକ ବସିଥିଲା ପ୍ରଭାତଙ୍କ ସହିତ ଗାଇସିଲଟ ବିଜେପୁର ଏବଂ ବରପାଲି ବ୍ଲକ ସଭାପତି ମଧ୍ୟ ଉପସ୍ଥିତ ଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ଆଲୋଚନା ହୋଇଥିଲା ଏହାପରେ ରୀତାଙ୍କ ପ୍ରାର୍ଥୀତ୍ୱକୁ ସମର୍ଥନ କରିବେ ବୋଲି କହିଛନ୍ତି ପ୍ରଭାତ ତୃଣମୂଳ ସ୍ତରରେ ଥିବା ଅସନ୍ତୋଷ ଦୂର ହୋଇଥିବା ବୈଠକ ପରେ ସୂଚନା ଦେଇଛନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ I've just had a meeting with party workers from Bijapur MLA constituency. We discussed matters regarding the by-election. They were very optimistic. Amar jo dabi thila je mukhyamantri Parmi Manankar sangre direct alochana karantu manyabar mukhyamantri ko dhanyabad debi se aji Biju Janata Dal ra Bijapur nirbachan mandal ra pratyek panchayat ru ଆସିଥିବାର ତୃଣମୂଳ ସ୍ତରର କର୍ମୀମାନଙ୍କ ସାଙ୍ଗରେ ଡାଇରେକ୍ଟ ଆଲୋଚନା କଲେ ଏବଂ ଆଗାମୀ ଦିନରେ ଗୋଟେ ସୁନାର ବିଜେପୁର ନିର୍ବାଚନ ମଣ୍ଡଳୀ ଗଢ଼ିବା ପାଇଁ ସେ ପ୍ରତିଶ୍ରୁତି ଦେଇଛନ୍ତି ଆପଣମାନେ ଜାଣିଛନ୍ତି ବିଜୁ ଜନତା ଦଳର ସମସ୍ତ କର୍ମୀ ଶୃଙ୍ଖଳିତ କର୍ମୀ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ସେ ଆଲୋଚନା କଲେ ବୋଲେ ସମସ୍ତେ ପ୍ରତିଶ୍ରୁତି ଦେଇଛନ୍ତି ଆମେ ଆଉ ସମସ୍ତେ ସଂକଳ୍ପ ମଧ୍ୟ କରିଛନ୍ତି ଆମେ ବିଜୁ ଜନତା ଦଳକୁ ବହୁତ ଭୋଟରେ ଜିତେଇବୁ ଏ ସଂକଳ୍ପ ସେମାନେ ମଧ୍ୟ ନେଇଛନ୍ତି ପରବର୍ତ୍ତୀ ଖବରକୁ ଆସିବା ରାଜଧାନୀରେ 23 ଦିନ ହେଲା ଚାଲିଛି ଅଙ୍ଗନବାଡ଼ି କର୍ମୀ ସହାୟିକାଙ୍କ ଆନ୍ଦୋଳନ ସେପଟେ ବାଧାପ୍ରାପ୍ତ ହୋଇଛି ଶିକ୍ଷାଦାନ କାର୍ଯ୍ୟକାରୀ ହୋଇପାରୁନି ମହିଳା ଶିଶୁ କଲ୍ୟାଣ ଯୋଜନା ଆନ୍ଦୋଳନକୁ ନେଇ ଜୋର ଧରିଛି ରାଜନୀତି କେନ୍ଦ୍ର ରାଜ୍ୟ ଭିତରେ ଏକ ପ୍ରକାର ମୁହାଁମୁହିଁ ସ୍ଥିତି ସୃଷ୍ଟି ହୋଇଛି ଶୁଣୁନାହାନ୍ତି ସରକାର ଦାବି ପୂରଣ ପାଇଁ 23 ଦିନ ହେଲାଣି ରାଜଧାନୀରେ ଆନ୍ଦୋଳନ ଜାରି ରଖିଛନ୍ତି ଅଙ୍ଗନବାଡ଼ି କର୍ମୀ ଦରମା ବୃଦ୍ଧି ସ୍ଥାୟୀ ଚାକିରି ଭଳି 12 ଦଫା ଦାବିରେ ଲୋୟର ପିଏମ୍ଜିରେ ଚାଲିଛି ଅହରାତ୍ର ଧାରଣା ଆନ୍ଦୋଳନ ଯୋଗୁଁ ଗ୍ରାଉଣ୍ଡ ଜିରୋରେ ଅଚଳାବସ୍ଥା ସବୁ କେନ୍ଦ୍ରରେ ପାଠପଢ଼ା ଠପ୍ ସୁଷମ ଖାଦ୍ୟରୁ ବଞ୍ଚିତ ହେଉଛନ୍ତି ଶିଶୁ ଓ ମହିଳା ବାଧାପ୍ରାପ୍ତ ହେଉଛି ଗର୍ଭବତୀ ମହିଳା ଏବଂ ପ୍ରସୂତିଙ୍କୁ ଟିକାକରଣ ମମତା ଯୋଜନା କାର୍ଯ୍ୟକାରିତାରେ ମଧ୍ୟ ଉପୁଜିଛି ସମସ୍ୟା ସବୁ ପ୍ରକାର କାର୍ଯ୍ୟକ୍ରମ ଆମେ କଲୁ କିନ୍ତୁ ସେ ଆଜି ଯେତେବେଳେ କମିଗଲା ସେ ବାହାବା ପଦ ସରକାର ନେଲେ କିନ୍ତୁ ଆମର କୌଣସି ସକ୍ସେସ ଆମେ ଦରମା ପାଇଲୁନି ଯାହାକି ଯୋଉ 4000 ଟଙ୍କା ଆମକୁ 4ଟା ଡିପାର୍ଟମେଣ୍ଟରେ କାମ କରିବାକୁ ଦେଲେ ସେପଟେ ଅଙ୍ଗନବାଡ଼ି ଆନ୍ଦୋଳନକୁ ନେଇ ଜୋର ଧରିଛି ରାଜନୈତିକ ଛକା ପଞ୍ଝା ବିଜେପି ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ଅନିଲ ଜୈନ କହିଛନ୍ତି କେନ୍ଦ୍ର ଉପରେ ଦାୟିତ୍ୱ ଲଦି ଅଙ୍ଗନବାଡ଼ି କର୍ମୀଙ୍କୁ ଭୁଆଁ ବୁଲାଉଛନ୍ତି ରାଜ୍ୟ ସରକାର ଯାହାକୁ ରୋକଠୋକ୍ ଖଣ୍ଡନ କରିବା ସହ ପାଲଟା ଜବାବ ଦେଇଛନ୍ତି ମହିଳା ଏବଂ ଶିଶୁ କଲ୍ୟାଣ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ମନ୍ତ୍ରୀ କହିଛନ୍ତି ଅଙ୍ଗନବାଡ଼ି କର୍ମଚାରୀଙ୍କ ଦରମାରେ କେନ୍ଦ୍ରର ବଡ଼ ଭାଗ ଏକଥା ବୋଧହୁଏ ବିଜେପି ନେତା ଏବଂ ମନ୍ତ୍ରୀ ଜାଣିନାହାନ୍ତି ମାସକ ଭିତରେ ଦାବି ପୂରଣ ନେଇ ମୁଖ୍ୟମନ୍ତ୍ରୀ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ମନ୍ତ୍ରୀ
इस सहायता को भी डिस्ट्रीब्यूट करने का काम प्रदेश सरकार का होता है। किस मद में कैसे कैसे डिस्ट्रीब्यूट करेंगे ये प्रदेश सरकार का काम है। ये मूर्ख बना रहे हैं लोग, समझ नहीं रहे क्या? आप सब लोग समझते हैं, जनता समझ रही है कि ये मूर्ख बनाना चाहते हैं, लेकिन बनेंगे नहीं लोग। और लोग समझ गए हैं कि अब ये सरकार को उखाड़ फेंकेंगे तभी उड़ीसा का भला होगा। जो दरमा जो अधिका हम तो किसी दायित्व नहीं करी ना, तो प्रधानमंत्री जाए कहीं कहे से दृष्टि से जहाँ भी आम अनुरोध करुच्छू से आंदोलन प्रत्याहत करूँ ताक कथा चलते आम को विश्वास रखु आम मसक भितर ये कार्यक्रम आशानुरूप न करू पुणी से आंदोलन जातु। केन्द्र छटी और राज्य सरकार 41 योजनार सफल रूपायन में अंगनवाड़ी कर्मी गुरुत्वपूर्ण भूमिका रही। लगातार आंदोलन चलने योजना ठप हो आशंका रही। रिपोर्ट ईटीवी न्यूज। दश दिन परे हसीना मर्डर मिस्ट्री रु हटिला पर्दा। प्रेमिक प्रद्युम्न परिडा ही थिला हसीना हत्याकारी। हत्या पछर कारण लव आउ थोका। गिरफ हेबा परे पूरा घटनार खुलासा करिछि कमिशनरेट पुलिस। गड़ा काटिबा परे तकिया रे ससुरुद्ध करी हसीना को हत्या करिथिला प्रद्युम्न। शेषे हसीना मर्डर मिस्ट्री रु हटिछि पर्दा। गिरफ होइछि प्रेमिक प्रद्युम्न पैडा। मर्डर अन्य कौनसी कारण नुहे बरं लव मैरेज धोखा को नहीं हत्याकांड घटिथिबा पुलिस को मिलछि पक्का सुराग। जड़े हसीनांकर ये हुछि कातिल दीवाना प्रद्युम्न परिडा। पुलिस रेकर्ड रे ये हुछि हसीना दासंक हत्याकारी। भुवनेश्वर कानन बिहार रो एई घरे हसीनांकु हत्या करिथिला प्रद्युम्न। हत्या परे फेरार होइ जाइथिला। मोबाइल फोन को ट्रैक करी भुवनेश्वर डुमडुमारु प्रद्युम्न को गिरफ्त करिछि पुलिस। हत्याकांड रे व्यवहूत छुरी तकिया और मोबाइल फोन को जबत करिछि। घटना घटिथिला सेप्टेम्बर 25 रे। सेदिन संध्या रे हसीनांक घरे पहुंचिथिला प्रद्युम्न। उभयंक भितरे झगड़ा हला। प्रद्युम्न प्रथमे छुरी रे हसीनांक गला काटिला परे तकिया रे चापी देबारु श्वासरुद्ध होई प्राण हरायले हसीना। से प्रद्युम्न परिडा से विक्टिम को केबे डिस्क्लोज कला नाही तार मैरिटल स्टेटस विषय रे। जो समय रे से ऑलरेडी मैरिड थिला प्रद्युम्न परिडा को लगला से विक्टिम रा रिलेशनशिप अन्य कार संग डेवलप हो जाई छी और से जिस टाइप से प्रतिवाद करथिला और से इंसिस्ट करथिला विक्टिम को मैरिज करिवा पाई। विक्टिम से तेरे राजी हो नथिला। तबे कोने हत्याकांड रो कारण पुलिस सूचना अनुसार 2015 रे एक घरै हॉस्पिटल रे उभय हसीना और प्रद्युम्न लैबोरेटरी टेक्नीशियन थिले। उभयंक भितरे गढ़ी उठिथिला प्रेम संपर्क। प्रद्युम्न चाहुथिला हसीनांकु बाहा हेबा पई किंतु से विवाहित बोली जानिबा परे हसीना ताठरु दूरेबाकु चेष्टा करथिला। हसीनांक पीछा छाडी नथिला प्रद्युम्न। प्रेमिकाकु पाइबा पई पागल प्रद्युम्न शेषरे ताकु हत्या करथिला। घटना दिन से बारंबार से विक्टिम को फोन करी छी। विक्टिम ता जार फोन को अटेंड करी नहीं। से जो घरे से रहुथिला से घर को से गला। से समय रे से दुई जन भितरे बच्चा आई छी और से गोटे किचन रे जो नाइफ थिला सेटा आनी के से विक्टिम को असॉल्ट कला। सेतरे मल्टीपल इंजरीज तार नेक ऊपर थिला। गिरफ करी प्रद्युम्न को कोर्ट चालान करी छी पुलिस। भुवनेश्वर कैमरामैन आदित्य बारिक सह प्रवीर प्रधान ईटीवी न्यूज। पशु बलि तापुने ट्रेन आगरे। प्रथमे चलंता ट्रेन को अटका गला तापुरे हला पूजार्चना आउ रेल धारणार दुई पटे रही दिया गला छाग बलि। विजया दशमी रे कलाहांडी केसिंगा अंचल रे घटीथिबा ए घटना लोकलोचन को आसीबा परे आरंभ होईछि तनाघना। एबे अनेक प्रश्न किभलि ट्रेन अटकिला पशु बलि कथा रेल कर्तृपक्ष जानिथिले ना नाही। जदि जानिथिले तेबे काहि कि कलेनी विरोध। ଅନ୍ଧବିଶ୍ୱାସର ଅନ୍ଧାରିମୂଳକର ଦୃଶ୍ୟ। ଧର୍ମୀୟ ବିଶ୍ୱାସ ଆଢୁଆଳରେ ଅଦ୍ଭୁତ ମାନସିକତାର ଚିତ୍ର। ଟ୍ରେନକୁ ଦେବୀ କାଳି ବୋଲି ମାନି ରେଳ ଧାରଣାରେ ପକାଯାଇଛି ପଶୁ ବଳି। କଳାହାଣ୍ଡି ଜିଲ୍ଲା କେସିଙ୍ଗା ଅଞ୍ଚଳର ଏ ଘଟଣା ଲୋକଲୋଚନକୁ ଆସିବା ପରେ ଆରମ୍ଭ ହୋଇଛି ଖୋଳତାଟ। ବିଜୟା ଦଶମୀରେ କେସିଙ୍ଗା ନର୍ଲା ରୋଡ୍ ମଝି କାଣ୍ଡେଇ ରୋଡ୍ ଷ୍ଟେସନ ପାଖରେ ଚଳନ୍ତା ଟ୍ରେନ୍ ଅଟକାଇ ପଶୁ ବଳି ଦେଇଛନ୍ତି।
ପାଖ ବାଲ୍ସି ଗାଁର କିଛି ଲୋକ। ଏଥିପାଇଁ ସମ୍ବଲପୁର ରାୟଗଡ଼ା ଟ୍ରେନ୍କୁ ପ୍ରାୟ ଘଣ୍ଟାଏ କାଳ ଅଟକାଇ ରଖାଯାଇଥିଲା। ବାଲ୍ସି ଗାଁର କିଛି ଫେରିବାଲା ଟ୍ରେନ୍ରେ ଡାଳପତ୍ର ବାନ୍ଧି ପୂଜା କରିଥିଲେ, ଆଉ ତାପରେ ଟ୍ରେନ୍ ଆଗରେ ଦେଇଥିଲେ ଛାଗ ଭଳି। ଏ ଘଟଣାକୁ ଆଦୌ ଗ୍ରହଣ କରିପାରିନି ସଭ୍ୟ ସମାଜ, ଆଉ ଅପରାଧର ଆଖ୍ୟା ଦେଇଛନ୍ତି ଆଇନଜୀବୀ। ଆମ ହିନ୍ଦୁ ପରମ୍ପରା ଅନୁସାରେ ଆମେ ଗଛ ପତର, ପାହାଡ଼ ପର୍ବତ, ଇଭେନ୍ ପଥରକୁ ବି ଭଗବାନମାନଙ୍କର ପୂଜା କରି ଆସୁଛୁ। ତାର ମାନେ ଏଇଟା ନୁହେଁ ଯେ ଆମେ ଟ୍ରେନ୍କେ ବି ଭଗବାନ ମାନମା, ଆର୍ ମନମାର ସାଙ୍ଗେ ତାର ସାମ୍ନାରେ ଫେର୍ ବଳି ଦେମା, ଏଇଟା ନିହାତି ଗୋଟେ ମାନେ ବାଜେ କଥା ନୁହେଁ। ଯେନ୍ ବଳି ଦିଆଯାଉଛି ଯେ ସୁପ୍ରିମକୋର୍ଟର ତାର ଷ୍ଟ୍ରିଙ୍ଗ ଗାଇଡ଼ଲାଇନ୍ସ ଅଛେ, ଆଇନ ବି କରିଛନ୍ ଯେ ବଳି ଦେବାଟା ବନ୍ଦ କରାଯାଉ ବୋଲିକରି, ତଥାପି ଲୋକ ଦେବୀ ଦେବା ସାମ୍ନାରେ ବଳି ଦେଉଛନ୍ ହଁ ନାଇଁ ମାନିକରି, କିନ୍ତୁ ଆଜିକାଲି ଟ୍ରେନ୍ ସାମ୍ନାରେ ବି ବଳି ଦେଉଛନ୍, ଏଇଟା ତ ଆମେ କେବେ ନାଇଁ ଶୁଣିଥାଇ, ତ ଏଇଟା ଟୋଟାଲି ବନ୍ଦ କରିବା କଥା, ଏଇଟା ଗୋଟେ ଅଫେନ୍ସ ଆଉ ଏଇଟା କ୍ରାଇମ୍। ବାଲ୍ସି ଗାଁରେ ରହୁଥିବା ଏସବୁ ଫେରିବାଲା ପ୍ରତିଦିନ ଟ୍ରେନ୍ରେ ଯାତ୍ରା କରି ଖୁଚୁରା ବ୍ୟବସାୟ କରନ୍ତି। ସେମାନେ ବିଶ୍ୱାସ କରନ୍ତି ତୀବ୍ର ଗତିରେ ଛୁଟୁଥିବା ରେଳ ହେଉଛି ମା କାଳୀ, ବିଜୟା ଦଶମୀରେ ଯାହାଙ୍କୁ ବଳି ଦେଇ ସନ୍ତୁଷ୍ଟ କରନ୍ତି ସେମାନେ। ଏବେ ପ୍ରଶ୍ନ ଉଠୁଛି, କାଣ୍ଡେଲ ରୋଡ୍ ଷ୍ଟେସନ ପାଖରେ ଟ୍ରେନ୍ ଅଟକିଲା କେମିତି? ରେଡ୍ ସିଗ୍ନାଲ ଦେଖାଯାଇଥିଲା ନା ଚେନ୍ ଟଣାଯାଇଥିଲା? ଯଦି ରେଡ୍ ସିଗ୍ନାଲ ଦେଖାଯାଇନଥିଲା ତେବେ ଘଣ୍ଟାଏ କାଳ ଟ୍ରେନ୍ ଅଟକିଥିଲେ ମଧ୍ୟ ଷ୍ଟେସନ କର୍ତ୍ତୃପକ୍ଷ କରୁଥିଲେ କ'ଣ? ପଶୁବଳି ଆଇନ ଆଖିରେ ଅପରାଧ, ଏଭଳି ଏକ ଅପରାଧିକ କାର୍ଯ୍ୟ ପାଇଁ ଟ୍ରେନ୍କୁ ଅଟକାଇବା ଆହୁରି ଦଣ୍ଡନୀୟ। ପ୍ରତିବର୍ଷ ଏଭଳି ଘଟଣା ଘଟୁଛି, କିନ୍ତୁ ଏଥର ବଳିର ଭିଜୁଆଲ ଭାଇରାଲ ହେବା ପରେ ଖୋଲିଛି ସଭ୍ୟ ସମାଜର ଆଖି। ଏଥିପାଇଁ ରେଳ ବିଭାଗ ଆଡ଼କୁ ବି ଉଠିଛି ଅଙ୍ଗୁଳି। କଳାହାଣ୍ଡିରୁ ପ୍ରଶାନ୍ତ ପଣ୍ଡା, ଇଟିଭି ନ୍ୟୁଜ୍। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ବୃଦ୍ଧି ଯୋଗୁଁ ବଢ଼ୁଛି ପେଟ୍ରୋଲ ଏବଂ ଡିଜେଲ ଦର। ଖାଉଟିଙ୍କ ସ୍ୱାର୍ଥ ଦୃଷ୍ଟିରୁ କେନ୍ଦ୍ର ସରକାର ପେଟ୍ରୋଲ ଏବଂ ଡିଜେଲ ଉପରୁ 2 ଟଙ୍କା ଲେଖାଏଁ ଉତ୍ପାଦକର ହ୍ରାସ କରିଛନ୍ତି। ରାଜ୍ୟ ସରକାର ଆଦାୟ କରୁଥିବା ଭ୍ୟାଟ 5% ହ୍ରାସ କରନ୍ତୁ ବୋଲି ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ପରାମର୍ଶ ଦେଇଛନ୍ତି ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦିଲ୍ଲୀରେ ସାମ୍ବାଦିକ ସମ୍ମିଳନୀରେ ଧର୍ମେନ୍ଦ୍ର କହିଛନ୍ତି ରାଜ୍ୟ ସରକାରମାନେ ପେଟ୍ରୋଲ ଏବଂ ଡିଜେଲ ଉପରେ 47% ପର୍ଯ୍ୟନ୍ତ ଭ୍ୟାଟ ଆଦାୟ କରୁଛନ୍ତି, ତେଣୁ ଖାଉଟି ଏବଂ ଚାଷୀଙ୍କ ସ୍ୱାର୍ଥ ଦୃଷ୍ଟିରୁ ଏଥିରେ ଅନୁନ୍ୟ 5% ହ୍ରାସ କରିବା ଆବଶ୍ୟକ। ଏହା ହେଲେ ଖାଉଟି ଶସ୍ତାରେ ପେଟ୍ରୋଲ ଏବଂ ଡିଜେଲ ପାଇପାରିବେ। ଏ ସମ୍ପର୍କରେ କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ଖୁବ୍ ଶୀଘ୍ର ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ଚିଠି ଲେଖିବେ ବୋଲି ଧର୍ମେନ୍ଦ୍ର କହିଛନ୍ତି। ସରକାର ଗ୍ରାହକମାନଙ୍କ ହିତକୁ ଧ୍ୟାନ ରଖିକି ମାନନୀୟ ପ୍ରଧାନମନ୍ତ୍ରୀ ଏକ ସମ୍ବେଦନଶୀଳ ନିର୍ଣ୍ଣୟ କରିଛନ୍ତି, ରାଜ୍ୟମାନେ ବି ସେହି ନିର୍ଣ୍ଣୟକୁ ଦୋହରାଇବା ଦରକାର। ରାଜ୍ୟମାନେ ବି କଞ୍ଜୁମର ଇଣ୍ଟରେଷ୍ଟକୁ ଧ୍ୟାନରେ ରଖିକି, ଚାଷୀମାନଙ୍କର ଇଣ୍ଟରେଷ୍ଟକୁ ଧ୍ୟାନ ରଖିକି ସେମାନେ ବି ତାଙ୍କର ରାଜ୍ୟର ଟିକସ ଯିଏ ଯେତିକି ଆଦାୟ କରୁଛି ତାର 5% କମ୍ କରନ୍ତୁ। ଯେଉଁ ରାଜ୍ୟ ଯେତିକି ଟ୍ୟାକ୍ସ ଭ୍ୟାଟ କଲେକ୍ସନ କରୁଛନ୍ତି ତାର 5% ସେମାନେ କମ୍ କରିବେ, ଏଇଟା ଆମର ଅପେକ୍ଷା। କଞ୍ଜୁମର ମାନଙ୍କୁ ଆହୁରି ଲାଭ ମିଳିବ, ଆହୁରି ଶସ୍ତା ଦରରେ ପେଟ୍ରୋଲିୟମ ପ୍ରଡକ୍ଟ ମିଳିବ, ଏଇଟା ଆମର ବିଶ୍ୱାସ। ରାଜ୍ୟମାନେ ଏ ଦିଗରେ ଶୀଘ୍ରାତିଶୀଘ୍ର ପଦକ୍ଷେପ ନେବେ। ମାନ୍ୟ ବିତ୍ତମନ୍ତ୍ରୀ ଜିନେ ସାରେ ରାଜ୍ୟ କି ମୁଖ୍ୟମନ୍ତ୍ରୀଙ୍କୁ ପତ୍ର ଲିଖିନେ ବାଲେ ହେଁ। ଏବେ ସାଂସଦ ଆଦର୍ଶ ଗ୍ରାମ ପଞ୍ଚାୟତ ଯୋଜନାକୁ ନେଇ ଆମର ସ୍ୱତନ୍ତ୍ର ବିଭାଗ ଆଦର୍ଶ ବିକାଶ। ଜଗତସିଂହପୁର ସାଂସଦଙ୍କ ସାଂସଦ କୁଳମଣି ସାମଲଙ୍କ ପୋଷ୍ୟ ଗାଁ ବାଗୋଇ, ଯେଉଁଠି ସାଂସଦ ଅନୁଦାନ ପାଣ୍ଠିରେ ଗଲା 3 ବର୍ଷରେ ହୋଇଛି ଅନେକ କାମ। 10 ଲକ୍ଷ ଟଙ୍କା ବ୍ୟୟରେ ତିଆରି ହୋଇଛି ନୂତନ ସ୍କୁଲ ଗୃହ, ରାସ୍ତାଘାଟ, ଶିକ୍ଷା ବ୍ୟବସ୍ଥାରେ କୌଣସି ସମସ୍ୟା ନାହିଁ, ହେଲେ ହସ୍ପିଟାଲ, ପାନୀୟ ଜଳ, ବିଦ୍ୟୁତ୍ ସେବା ଆଦି ଅନେକ ସୁବିଧା ଏବେ ବି ଅପହଞ୍ଚ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକର ବାଗୋଇ ପଞ୍ଚାୟତ 2014ରେ ସାଂସଦ କୁଳମଣି ସାମଲ ଏହାକୁ ଆଦର୍ଶ ଗାଁ ଭାବେ ଘୋଷଣା କରିବା ପରେ 10 ଲକ୍ଷ ଟଙ୍କାରେ ନିର୍ମାଣ ହୋଇଛି ନୂଆ ସ୍କୁଲ ଗୃହ। ଗାଁକୁ ଗମନାଗମନରେ ସମସ୍ୟା ନାହିଁ, ଗତ 3 ବର୍ଷରେ ତିଆରି ହୋଇଛି ପକ୍କା ରାସ୍ତା, ପ୍ରାଥମିକ ଶିକ୍ଷା ପାଇଁ ଅଙ୍ଗନବାଡ଼ି କେନ୍ଦ୍ରଠାରୁ ହାଇସ୍କୁଲ ପର୍ଯ୍ୟନ୍ତ ରହିଛି, ଷ୍ଟାଡିୟମ ଓ କଲ୍ୟାଣ ମଣ୍ଡପ ପାଇଁ ପ୍ରସ୍ତାବ ରହିଛି,
ପଞ୍ଚାୟତରେ ସ୍ୱାବଲମ୍ବୀ ହୋଇପାରିଛନ୍ତି ମହିଳା। ଏସ୍ଏଚ୍ଜି ଜରିଆରେ ମହିଳାଙ୍କୁ ମିଳିଛି କାମ। ସ୍ୱଚ୍ଛ ଭାରତ ଯୋଜନାକୁ ଭଲ ଭାବେ ବୁଝିଛନ୍ତି ଗାଁ ଲୋକେ। 19 ୱାର୍ଡ ବିଶିଷ୍ଟ ବାଗୋଇ ପଞ୍ଚାୟତରେ ଲୋକସଂଖ୍ୟା ପାଖାପାଖି 5000। ଅଧିକାଂଶ ଲୋକ ଚାଷ ଉପରେ ନିର୍ଭର କରନ୍ତି, ହେଲେ ଚକବନ୍ଦୀ ନେଇ ଆଲଟମେଣ୍ଟ ସରିଥିଲେ ସୁଦ୍ଧା ଡିମାର୍କେସନ ହୋଇନଥିବାରୁ ସମସ୍ୟା ହେଉଛି। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, କୃଷି, ଇଏ ଯେତେ କଥା ହେଇଥିଲା କଲେକ୍ଟର ମହୋଦୟ ସେ ଯେଉଁ ଜେନେରାଲ ମିଟିଂ କରି କହିଥିଲେ ଯେ ସମସ୍ତ ବିଭାଗ ଗୁଡ଼ିକ ଆସିବେ, ବସିବେ, ଗ୍ରାମ ଲୋକଙ୍କ ଦ୍ୱାରା ଏ ସମସ୍ତ କାର୍ଯ୍ୟ ହେବ, ମାତ୍ର ତା ସଠିକ ଭାବରେ ଏପର୍ଯ୍ୟନ୍ତ ହେଇପାରିନି। କିନ୍ତୁ କାର୍ଯ୍ୟ ହେଇଛି, ଗମନାଗମନ ସୁବିଧା ହେଇଛି, କେନ୍ଦ୍ର ପଇସା ଯେଉଁ ଆସିଛି ତାକୁ ବିନିଯୋଗ ହେଇପାରିଛି। ଗୋଟେ ପଞ୍ଚାୟତରେ ଆଲୋକୀକରଣ, ବ୍ୟାଙ୍କିଂ ସେବା, ଆଉ ଆମର ସ୍ୱାସ୍ଥ୍ୟ ସେବା, ମାନେ ଇଣ୍ଟରନେଟ୍ ସେବା, ଏଗୁଡ଼ା ହେବାର ଆବଶ୍ୟକତା ନିଶ୍ଚିତ ରହିଛି। ଆମ ଗାଁର ମହିଳାମାନେ ବି ବହୁତ ଆଗରେ ଅଛନ୍ତି, ଏମାନେ ତାଙ୍କ ଦ୍ୱାରା ବହୁତ ଉନ୍ନତିମୂଳକ କାମ ଏଠି ଗାଁରେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଭଳି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। 60-65 ଗ୍ରୁପ ଆମ ପଞ୍ଚାୟତରେ ଅଛି। ଏବେ ଧୂପକାଠି କରୁଛନ୍ତି, ମହମବତୀ କରୁଛନ୍ତି, ପିନାଇଲ କରୁଛନ୍ତି, ଗାଈ ଫାର୍ମ କରି କରୁଛନ୍ତି, କୁକୁଡ଼ା କରୁଛନ୍ତି, ତାପରେ ପନିପରିବା ବି କରିକି ଦେଉଛନ୍ତି। ସରକାରୀ ଅନୁଦାନରେ ଅଙ୍ଗନବାଡ଼ି ଘର ହୋଇଛି, ହେଲେ ରାସ୍ତା ନଥିବାରୁ ସେଠାକୁ ପିଲା ପଢ଼ିବାକୁ ଯାଇପାରୁନାହାନ୍ତି। ସେହିପରି ଶ୍ମଶାନ ଗୃହକୁ ରାସ୍ତା ନଥିବାରୁ ତାହା କାମରେ ଲାଗିପାରୁନାହିଁ। ଗାଁରେ ହସ୍ପିଟାଲ, ବ୍ୟାଙ୍କ ଖୋଲିବା ଦାବି ଅନେକ ଦିନ ହେଲା ଶୀତଳ ଭଣ୍ଡାରରେ ପଡ଼ି ରହିଛି। ଅନେକ ଗରିବ ପରିବାର ଇନ୍ଦିରା ଆବାସ ଏବଂ ପାଇଖାନାରୁ ବଞ୍ଚିତ ହୋଇଥିବା ଅଭିଯୋଗ ହୋଇଛି। ଗାଁକୁ ଡ୍ରେନେଜ୍ ସହ ଆଲୋକ ବ୍ୟବସ୍ଥାର ଆବଶ୍ୟକତା ଥିବା କହିଛନ୍ତି ଗ୍ରାମବାସୀ। ସେହିପରି ପାନୀୟ ଜଳର ବନ୍ଦୋବସ୍ତ କରିବାକୁ ସରକାରଙ୍କ ନିକଟରେ ଦାବି ରଖିଛନ୍ତି ଖୋଦ ସରପଞ୍ଚ। ବହୁତ କିଛି କାମ ହୋଇଥିବା ବେଳେ ଆହୁରି ଅନେକ କାମ ବାକି ଥିବା କହିଛନ୍ତି ନିଜେ ସାଂସଦ। ଇଣ୍ଟରନେଟ୍ ସୁବିଧା ପାଇବା ଦରକାର, ଗମନାଗମନର ସୁବିଧା ଆମ କତିରେ ଭଲ ଭାବରେ ହେବା ଦରକାର, ପରିମଳ ସୁବିଧା ରହିବା ଦରକାର, ପାନୀୟ ଜଳ ସମସ୍ୟା ସବୁଠାରୁ ଉତ୍କଟ। 10 ଲକ୍ଷ ଟଙ୍କାର ଗୋଟେ କାମ ସେ ଦେଇଥିଲେ, ତାପରେ ଆଉ କିଛି ଦେଇନାହାନ୍ତି। ସଂସାର ଘର ଅନେକ ଜାଗାରେ ହେଇଛି, ସେ ସଂସାର କତି ଯିବା ପାଇଁ ରାସ୍ତା ନାହିଁ। ସାଧାରଣ ଭାବରେ ଆମର ସ୍କୁଲକୁ ଯେଉଁ ପିଲାମାନେ ଯାଉଛନ୍ତି, ରାସ୍ତାଟିଏ ବି ନାହିଁ। ମୋ ପାଣ୍ଠିରୁ ମୁଁ 10-12 ଲକ୍ଷ ଟଙ୍କା ସେଠାରେ ଥିବା ହାଇସ୍କୁଲ ପ୍ରଦାନ କରି ସେ ଘର କାମ ସାରିଛି। ରାସ୍ତାଘାଟ ଆରମ୍ଭ କରି ୱାଟର ସପ୍ଲାଇ, କୃଷି, ଶିକ୍ଷା ଏବଂ ଏ ସମସ୍ତ କାର୍ଯ୍ୟକ୍ରମ, ଇଭେନ୍ ବ୍ୟାଙ୍କ, ଓଡ଼ିଶା ସରକାର, ଆମ ଅଞ୍ଚଳର ବରିଷ୍ଠ ଅଧିକାରୀବୃନ୍ଦ, ମୋ ଜିଲ୍ଲାର ସମସ୍ତ କଲେକ୍ଟରଠୁ ଆରମ୍ଭ କରି DRDA ପର୍ଯ୍ୟନ୍ତ ସମସ୍ତ ଅଫିସରମାନଙ୍କ ସହିତ ଏ ସମ୍ପର୍କରେ ଆଜି ପର୍ଯ୍ୟନ୍ତ ମୁଁ ଚେଷ୍ଟାରତ ଅଛି। ଆଗାମୀ ଦିନରେ ବାଗୋଇ ପଞ୍ଚାୟତରେ ତ୍ୱରାନ୍ୱିତ ହେବ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା, ଯାହାର ସୁଫଳ ଜନସାଧାରଣଙ୍କୁ ମିଳିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ସ୍ଥାନୀୟ ସାଂସଦ। ବାଗୋଇରୁ ପିନାକୀ ମହାନ୍ତି, ଇଟିଭି ନ୍ୟୁଜ। ସୁପ୍ରିମକୋର୍ଟରେ ବ୍ଲକଗ୍ରାଣ୍ଡ ଅଧ୍ୟାପକଙ୍କ ମାମଲାର ଶୁଣାଣି, ରାଜ୍ୟ ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ଜବାବ ତଲବ। ବ୍ଲକଗ୍ରାଣ୍ଡ ଉଚ୍ଛେଦ ନେଇ ଦାୟର 5000 ମାମଲା ରଦ୍ଦ କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଆଗତ ଆବେଦନର ଶୁଣାଣି କରିଛନ୍ତି ସୁପ୍ରିମକୋର୍ଟ। ବ୍ଲକଗ୍ରାଣ୍ଡ ଅଧ୍ୟାପକଙ୍କୁ ସରକାରୀ କଲେଜ ଅଧ୍ୟାପକଙ୍କ ଭଳି ସମାନ ଦରମା ଏବଂ ଚାକିରି ଥିବା ସମସ୍ତ ସୁବିଧା ସୁଯୋଗ ମିଳିବ କି ବୋଲି ରାଜ୍ୟ ସରକାରଙ୍କୁ ପ୍ରଶ୍ନ କରିଛନ୍ତି ଅଦାଲତ। ଏ ସମ୍ପର୍କରେ ଉତ୍ତର ରଖିବାକୁ ଓଡ଼ିଶା ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି ଯେ 2018 ଜାନୁଆରୀ ମାସରୁ ସମସ୍ତ ବ୍ଲକଗ୍ରାଣ୍ଡ ଅଧ୍ୟାପକଙ୍କୁ ବର୍ଦ୍ଧିତ ହାରରେ ଦରମା ପ୍ରଦାନ କରାଯିବ। ଆସନ୍ତା 27 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଅପହୃତ ଓଡ଼ିଆ ବ୍ୟବସାୟୀ ମାନସ ଦାସଙ୍କ ଉଦ୍ଧାର ପରେ ଝାଡ଼ଖଣ୍ଡ ପୁଲିସ ତାଙ୍କୁ ଅଜଣା ସ୍ଥାନରେ ରଖି ଅପହରଣ ସମ୍ପର୍କରେ ପଚରାଉଚରା କରୁଛି। ରାଞ୍ଚି କିମ୍ବା ହଜାରିବାଗରେ ମାନସଙ୍କୁ ରଖାଯାଇଥିବା କୁହାଯାଉଛି। ଝାଡ଼ଖଣ୍ଡ ପୁଲିସ କହିଛି ଯେ ମାନସ ସାମାନ୍ୟ ଅସୁସ୍ଥ ଅଛନ୍ତି। ଅପହରଣ ପଛରେ ଯେଉଁ ଅପରାଧୀମାନେ ଜଡ଼ିତ ସେମାନଙ୍କୁ ଧରିବା ପାଇଁ ପୁଲିସ ଅନୁସନ୍ଧାନ ଜାରି ରଖିଛି। ମାନସଙ୍କୁ କାହିଁକି, କେମିତି ଏବଂ କେଉଁ ପରିସ୍ଥିତିରେ ଅପହରଣ କରାଯାଇଥିଲା ତା'ର ଛାନ୍ଭିନ୍ ଚଳାଇଛି ପୁଲିସ। ଗତ ଅଗଷ୍ଟ 23 ତାରିଖରେ ଗିରିଡିହରୁ ଅପହୃତ ମାନସଙ୍କୁ 41 ଦିନ ପରେ ବିହାର ଭୋଜପୁର ଜିଲ୍ଲା କୋଇଲୁରୁ ଗତକାଲି ଉଦ୍ଧାର କରାଯାଇଥିଲା। ମାନସ ଓଡ଼ିଶା, ବିହାର ଏବଂ ଝାଡ଼ଖଣ୍ଡରେ କୁକୁଡ଼ା ଖାଦ୍ୟ ଏବଂ ଔଷଧ ବ୍ୟବସାୟ କରୁଥିଲେ। ନାଇଁ, ଉନକେ ରିହାଇ ହୋ ଗଈ ହେ, ଉନକୋ ଅପନେ ପରିବାର କେ ପାସ ସୁରକ୍ଷିତ ଉନକୋ ଉପଲବ୍ଧ କରା ଦିଆ ଗୟା ହେ। ଔର ଅଭି ମୁଝେ ୟେ ବତାୟା ଗୟା ହେ କି ଅଭି ଉନକି ତବିୟତ ଠିକ୍ ନହିଁ ହେ। ଔର ମୁଝେ ଜୋ ବତାୟା ଗୟା ହେ କି ଉସମେ ଗିରୋହ କି ପହଚାନ କର ଲି ଗଈ ହେ। ଔର ପୁଲିସ କା ଦବାବ ଥା ଔର କାଫି ଦିନୋ ସେ
तो आगे इस पर कार्रवाई अभी और जारी रहेगी। बुलेटिन शेषे पुणि थे नजर पकेबा हेडलाइंस उपरे। पदाकु आसिला बमिखाल फ्लाईओवर सत निम्नमानर काम सह एसओपी पालन करिनथिला ठिका संस्था। मुख्यमंत्री को पूर्त विभाग रिपोर्ट। तीन जंत्री विरोध में कार्यानुष्ठान सुपारिश। विजयपुर बैटल गड़ रक्षा पर सेनापति संधान में कांग्रेस। बीजेपी पर असंतोष मैनेज कला बीजेडी। कैंपेन पर नवीन निवास रे मंत्रणा। अंगनवाड़ी कर्मी आंदोलन को नहीं जोर धरला राजनीति। बीजेपी कहला दायित्व खसाऊ राज्य सरकार। मंत्री जवाब दरमारे केन्द्र रही बड़ भाग मसक भितर समाधान प्रतिश्रुति। दस दिन पर हटिला हसीना मर्डर मिस्ट्री परदा। भुवनेश्वर धरा पड़ा हत्याकारी प्रेमिक। पुलिस कहला बह मना करला हत्या। ट्रेन आगे पशु भली घटनार खोलताड़। कलाहांडी कांजल रोड स्टेशन पाखरे किभली अटकिला संबलपुर रायगड़ा ट्रेन ताकु नहीं उठिला प्रश्न। रेल विभाग आड़ उठिला अंगुली। तैल दर ह्रास केन्द्र पदक्षेप। पेट्रोलियम मंत्री धर्मेन्द्र कहले 5% भ्याट छाड़ करंतु राज्य। खूब शीघ्र मुख्यमंत्री को चिठी लिखे जेटली। एवं आदर्श पंचायत में मिलूरी मौलिक सुविधा। जगत सिंहपुर बागईर अपहंच। स्वास्थ्य बिजुली एवं पाइप पानी अव्यवस्था को स्वीकार कले सांसद। 2 वर्ष में परिवर्तन प्रतिश्रुति। देखिले ईटीवी रियलिटी चेक। आमर ओडिशा रे खबर एतिकी। नमस्कार।